ଯଦି ତମେ ଦେଖୁଛ ଏତେ କରପ୍ସନ୍ ହେଉଛି, ଗୁଣ୍ଡାରାଜ ଚାଲିଛି, ସେଇ ଡରରେ ଲୋକ କହୁନାହାନ୍ତି। ଆମ ଓଡ଼ିଆ ଲୋକଙ୍କର ଟିକେ କମ୍ ଫିୟରଲେସନେସ୍ ନାହିଁ, ଆଉ ଫିୟରଲେସନେସ୍ ନହେଲେ ଓଡ଼ିଶା ଆଗକୁ ଯିବନି। ଗୁଣ୍ଡାରାଜ ଚାଲିଛି ନା? ହଁ, କାହିଁ ଯୁଆଡ଼େ ଦେଖିବ ଲୋକ ଡରି କାହିଁ କହୁନାହାନ୍ତି? ଯଦି ସେ ଭଲ ଲୋକଟେ ଥାନ୍ତେ ତାହେଲେ ଲୋକ ତ କହନ୍ତେ, ଲୋକ କାହିଁ କହୁନାହାନ୍ତି ଆଜିକା ଡେଟ୍ରେ? ନା ଲୋକଙ୍କୁ ଭଲ ଲାଗୁଛି ତାଙ୍କୁ ଘର ମିଳୁନି, ଲୋକଙ୍କୁ ଭଲ ଲାଗୁଛି ତାଙ୍କୁ ରାସନ କାର୍ଡରେ ଅସୁବିଧା ହେଉଛି, ଲୋକଙ୍କୁ ଭଲ ଲାଗୁଛି ତାଙ୍କ ହସ୍ପିଟାଲରେ 4 ଘଣ୍ଟା ଲେଖାଏଁ ଲାଇନରେ ରହୁଛନ୍ତି, କାହିଁ କହୁନାହାନ୍ତି କାହିଁକି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।